ଆସି କ'ଣ ହେଇଛି ଆସି କିସ କରିବୁ ଆଜ୍ଞା ଆମେ କେମିତି ବଞ୍ଚିବୁ କେମିତି କରିବୁ ଆମର ପିଲାମାନେ ସବୁ ଛୋଟ ଛୋଟ ଆମେ ତାହେଲେ ତ ଚାଳିଶ ନାଇଁ ଆମ ଦିଅରଟା ଆପଣଙ୍କ ଦିଅର କିଏ ଆଉ ସବୁ ଛୋଟ ଛୋଟ ପିଲା ଅଛନ୍ତି ଗୋଟେ ଛୋଟ ପିଲାଟି ଅଛି ଆଜ୍ଞା ତାକୁ କେମିତି କରିବୁ ଆମେ ଆମର ହେଲେ ଚାଳିଶ ବର୍ଣ୍ଣ ପଚାଶ ବର୍ଣ୍ଣ ଚାଷ କରିଥିଲୁ ସବୁ ବୁଡ଼ିଗଲା ଆଜ୍ଞା ଆମର ହେଲେ ସ୍ୱାମୀ ସିନେ ଆଜ୍ଞା କିଛି ନାହିଁ ଖାଇବାକୁ ପିଇବାକୁ କିଛି ନାହିଁ ମନ୍ଦି ହେଲେ ପାଚଲ ଭାରିବନି କିଛି କାମ ଧାମ ଆଉନି କିଛି ସବୁ ପୁଡ଼ିଲା ଗୋରୁ ଗାଈ ତ ଚରୁଛି ସେ ଗାଡ଼ିକି ପେଡ଼ିବାକୁ କିନ୍ତି ଆମେ କୋଉଠୁ ଆଣିକି ଦେବୁ ଆମେ କୋଉଠୁ ଖାଇବୁ କି ସ କରିବୁ କିଛି ନାହିଁ କିଏ କାମ ଦେବୁ ଖାଲି ଫଟୋଟା ଦେଇଗଲା ଆଉ ସବୁ କିଛି ତ ଏଇଠି ସାହାଯ୍ୟ କରୁନାହାନ୍ତି ଆମେ ତ ନିହାତି ଗରିବ ଲୋକ କଷ୍ଟ ପଡ଼ିଲା ଆମେ ଖାଉଛୁ କାମ ନାହିଁ ଧାମ ନାହିଁ କିଛି ନାହିଁ ଏମିତି ଏକା ଚଳୁଛୁ ଏଇ ଯୋଉ ବିଧାୟିକା ସେ ବି ଜଣେ ମହିଳା ସେ ଆସୁନାହାନ୍ତି କେହି ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ କହୁଛନ୍ତି ମାଙ୍କୁ ସମ୍ମାନ ମା କଥା ଗାଁକୁ କାମ ଛାଡ଼ିକିରି ଓକେ ଯୋଉ କଥା ମା ମାନେ ଅଭିଯୋଗ ଆଣୁଛନ୍ତି ମାଉସୀ ମାନେ ଯେ ଇଏ ମୁଖ୍ୟମନ୍ତ୍ରୀ କେବଳ ପୋଷ୍ଟର ମରା ହଉଛି କିନ୍ତୁ ରିଆଲିଟି ଅଲଗା ଏଠି ଆଉ କିଛି ବି ଅଛନ୍ତି ଆଜ୍ଞା ଆପଣଙ୍କର ଚାଷ ଜମି ଏଠି ନଷ୍ଟ ହେଇଯାଇଛି ଆମର ଚାଷ ଜମି ସବୁ ନଷ୍ଟ ହେଇଯାଇଛି ଆଜ୍ଞା ଆମର ଏଠି ଖାଲି ବର୍ଷା ହେଲେ ଆମର ଜମି ହେଲା ବର୍ଷା ନହେଲେ 3 ବର୍ଷ ହେଲା ଏମିତି ପୁଡ଼ି ଖାଇ ଖାଇ ପୁଡ଼ି ଖାଇକି ଆମେ କେତେ ବଞ୍ଚିବୁ କିସ କରିବୁ ଲୋକେ ବିଷ କାହିଁକି ମରିବେ ଏଇଥର ଆଉ ସରକାର ଆମ ପାଇଁ ବୋଲି ଟିକେ ଦୃଷ୍ଟି ଦେବାକୁ ନାହିଁ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲା ହେଇକିରି ମଧ୍ୟ ନା ମୁଖ୍ୟମନ୍ତ୍ରୀ ଏଇ ଏରିଆକୁ ଆସୁଛି ନା ଆମର ଯେଉଁ MLA ଅଛନ୍ତି ଆମ MLA ଏଠିକି ଆସିଛନ୍ତି କିଏ ଦେଖିବାକୁ ମଧ୍ୟ ଥରଟି ଏଠିକି ଆସିବା ଅଛି ଗାଁକୁ ଗାଁ ତମ୍ବାପୁର ଗାଁ ବୋଲେ କୁଆଡ଼େ ବୋଲିକିରି ବୋଲୁଛନ୍ତି ଆଉ ଆମେ ଏଇ ରୋହିତ କୂଳ କିସ କରିବୁ ରୋହିତ କୂଳ ଅସୁବିଧା ହେଇଛି ହଁ ଆଜ୍ଞା ପ୍ରକୃତ ଦେଖିଲେ ବର୍ଷେ ପାଚିଲେ 6 ବର୍ଷ ପଡ଼ୁଛି ପାଣିର ସଚେତନ ଥିବା ଯୋଗୁଁରୁ ଆଜି ଦଶା ଭୋଗୁଛୁ ତେଣୁ କରିକି ଆଉ ମୁଖ୍ୟମନ୍ତ୍ରୀ କେତେବେଳେ ଏଇଟା କରିପାରୁନାହାନ୍ତି ଆଉ କିଏ କରିବ ତା ପାଖରେ ବୋଲିକି ଏଇ ବର୍ଷ ଜୀବଦାନ ମିଳିଲେ ସରିଯାଉଛି କ'ଣ କହିବି ଆଜ୍ଞା ଏଇଟା ହେଉଛି ବର୍ଷାଧାର ବର୍ଷା ହେଲା ଆଗା ଏଇଠି ପାଚିବ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ଯଦି ବର୍ଷା ଭଲ ରୂପେ ପାଳୁଛି ବୋଇଲେ ପାଚିବ ନହେଲେ ନାହିଁ ଅକ୍ଟୋବରରେ ଛାଡ଼ି ଦେଇକିରି ସବୁ ପଇସା ପତ୍ର ଖର୍ଚ୍ଚ କରିଦେଇଥିବେ ଅକ୍ଟୋବରଠୁ ବର୍ଷା ଛାଡ଼ିଦେଲେ ଆଉ ଏଠି ଜଳସେଚନ ନଥିବାରୁ ଆଉ କୁ ଏଇଟା ପାଚିବାକୁ ନାହିଁ କୁ ଖାଲ ଖାଲ ଜମି ଜାଗାରେ ପାଚିଲେ ସେ ତା ଖାଇବାକୁ ହେଉଛି ଅଧିକାରୀ କୋଉ ଜଳସେଚନ ବିଭାଗର କିଏ ଆସିକି କିଏ କିଏ ଆସୁନାହାନ୍ତି ଆଜ୍ଞା କିଏ ଆସୁନାହାନ୍ତି ମିଛ ପ୍ରଚାର କରୁଛନ୍ତି ଆମେ ପୋକ ଖାଇଦେଲା ବୋଲିକି ଡାକିଲେ ମଧ୍ୟ କିଏ ଆସିବାକୁ ନାହିଁ ପୋକ ଖାଇଦେଲା ବୋଲିକି ପୋକ କି ରୋଗ କି ହେଇଗଲା ବୋଇଲେ କିଏ ଡାକିଲେ ମଧ୍ୟ ଏଇଟା କ'ଣ କରିବା କ'ଣ କରିବା ବୋଇଲେ ମଧ୍ୟ କିଏ ନାହାନ୍ତି ଏମିତି ଗାଈ ଚରୁଛନ୍ତି ସବୁବେଳେ ହଁ ସବୁବେଳେ ବୋଇଲେ ମରୁଡ଼ି ହେଇଗଲେ ଚରିବେନି ଯେ କ'ଣ କରିବା ଆଜ୍ଞା ମାନେ ଆପଣଙ୍କର ସବୁ ପରିଶ୍ରମ ସବୁ ଯାଉଛି ସବୁ ପରିଶ୍ରମ ଯେତିକି ତାହିଁରେ ୟୁଟିଲାଇଜ୍ କରୁଛୁ ସେ ସବୁ ଯାକ ମଧ୍ୟ ଗଲା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।